ଏ ଠିକାନ୍ତ ଭାଇନା ଏ ଥକାଳୁ କଣ ବୋତଲରେ ପାଣି ଭରିଲନି? କଣ ପାଣି ବେପାର କରିବା କି? ଏଇଠି ଭାଇନା ଆସ ଆଜି ଗୋଟେ ତମର ଆଖି ଖୋଲା ଦୃଶ୍ୟ ହବ। ଏଇ ଏଇ ପାଣି ବୋତଲ କାହିଁ ପାଣି ପୁରଉଛି କହିଲ? ଏଇ ଯୋଉ ବେସିନ ଏଇ ଯୋଉ ଦେଖୁଛ ଫ୍ଲାସ, ଏ ଫ୍ଲାସ ରେ କେତେ ପାଣି ଧରୁଛି ଆଜି ଦେଖିବା ଆଉ ତାର କଣ କାର୍ଯ୍ୟକ୍ରମ ରହିଛି ବୁଝିଲ। ସେଇଥିପାଇଁ ବା ଗୋଟେ ଗୋଟେ ବାଲ୍ଟିରେ ପୁରଉଛି ପାଣି ମାପିକେ। ଏଇଠି ଠିକାନ୍ତ ଭାଇନା ଏ ଟିକେ ବୁଦ୍ଧି ବ୍ୟବହାର କର। ଏ ବାଲ୍ଟିରେ ବା ନେକା ହେଇଥିବ କେତେ ଲିଟର ଅଛି। ଏଇଟା ଦେଖୁନ। ଆରେ ଆରେ ସତ କଥା ତ, ଏ ଟିକେ ଦେଖିବା। ଆରେ ହଁ, ଆରେ 16 ଲିଟର ବା ଲେଖା ହେଇଛି। କେତେ ବୁଦ୍ଧିଆ ଭାଇଟା ଆମର। ଏ ଟିକେ ଭର୍ତ୍ତି କରିକି ଦେଖିବା। ଏ ବାପାରେ, ବୁଝିଲଟି ଭାଇନା, ଏଇ ଦେଖ କେତେ ଲିଟର ପାଣି ପଶୁଛି ଆଉ କେତେ ପାଣି ଧରୁଛି। ବୁଝିଲ ଭାଇନା, ମତେ ଲାଗୁଛି ଆଜି ପର୍ଯ୍ୟନ୍ତ ଆମେ କେହି ଦେଖିନଥିବା ଯେ ଆ ଭିତରେ କେତେ ପାଣି ଧରୁଛି ଆଉ କେତେ ପାଣି ଏମିତି ଉଡି ଯାଉଛି ମ। ଏଇ ଦେଖିବା, ଇଏ କଣ ଢୋକି ଢୋକି ଚାଲିଛି। ଏ ପାଖାପାଖି ଇଏ ତ 16 ଲିଟରରୁ ପାଖାପାଖି 15 ଲିଟର ଢୋକି ଦେଲାଣି। ଏ ଭାଇନା ଏବେ ଟିକେ ଦେଖିବା, ଆମେ ଯୋଉ ଯାଉଛନ୍ତି ଏକ ଟଏଲେଟ ଦିନକୁ 5ରୁ 6 ଥର, ଏବେ ଦେଖ ଆକୁ ମୁଁ ମାରିଲା ପରେ କଣ ହଉଛି, କେତେ ଉଡୁଛି ଆଉ କେତେ ବଞ୍ଚୁଛି। ଆସୁନ ଦେଖିବା। ଏ ଆସ ଏଇ ପାଖକୁ ଆସ, ଦେଖ ଆ ଭିତରେ କଣ ହଉଛି। ଏଇ ମାଇଲି, ଏ ଦେଖ, ଏପଟେ ବି ଟିକେ ଦେଖ ଇଏ କେମିତି ଚାଲିଛି। ଭାଇନା ବୁଝିଲଟି, ଗୋଟାଏ ଥରରେ 15 ଲିଟର ପୁରା ଉଡିଗଲା ସ୍ୱାହା। ଏ 5 ଥର ଯଦି ଯାଉଥିବେ ତାହେଲେ ହିସାବ କରିକି ଦେଖିବା। ଆଉ ଧର ଭାଇ 10 ଲିଟର ଉଡିଲା, 10 ଲିଟର ଉଡିଲା, 5 ଥରରେ 50 ଲିଟର, ଦିନକୁ 50, ମାସକୁ 1500, ବର୍ଷକୁ 18,000, ଆଉ ପୁରା 60 ବର୍ଷ ଜୀବନ କାଳରେ କେତେ କିଓ ଭାଇନା? 10 ଲକ୍ଷ ଉପରେ ବା ପାଣି ଏମିତି ସ୍ୱାହା। ତାହେଲେ ଠିକାନ୍ତ ଭାଇ କଣ କରିବା କହୁନ? ତମ ପାଖରେ ଉପାୟ ଅଛି? ଉପାୟ ଅଛି ନା, ଆସ ମୁଁ କହୁଛି। ଏଇ ଯୋଉ ଆମର ଫ୍ଲାସ ଅଛି, ଆକୁ ଯଦି ଆମେ ଟିକେ ଅଧା ବି ବ୍ୟବହାର କରିକି ଆଉ ଟେକିଦବା, ନିଶ୍ଚୟ ଆଦେହରେ ଅଧା ପାଣି ମାନେ 5 ଲିଟର ପାଣି ଆପଣଙ୍କର ବ୍ୟବହାର ହବ। ବୁଝିଲଟି ଭାଇନା? ଆହୁରି ଯଦି ଦେଖିଲ ଆହୁରି ପାଣି ସେଭ କରିବାର ଅଛି, ଆମ ପାଖରେ ଗୋଟେ ବାଲ୍ଟି ମଗ ତ ରହୁଥିବ। ବୁଝିଲଟି ଭାଇନା? ତାକୁ ସେ ପାଣିକି ନେଇ ଦେଖ ଲିଟରେ ପାଣିରେ ମୁଁ ଧୋଇବି ପାରିବି ଆଉ ପୁରା ସଫା। ଏ କାମ କରିବାକୁ ଆମ ପାଖରେ କଣ ସମୟ ଅଛି? ଆମ ପାଖରେ ଏମିତି ରିଲ ଗଡେଇବା, ସେଥିପାଇଁ ସମୟ ନା। ବୁଝିଲଟି ଭାଇନା? ଏ ବେଳ ଥାଉ ଥାଉ ବୁଝିବାକୁ ପଡିବ, କିଛି କରିବାକୁ ପଡିବ। ପୁଣି କଥା ହବା, ରହିଲି ନା।